আজি আমি আলোচনা কৰিব মাহালয়ৰ প্ৰকৃত অৰ্থ কণ মাহয় পিতৃপক্ষ কেয়াৰে সপ্তপুৰুষক কিপৰি পিণ্ডদান কৰাে বৰ্ষৰে শ্ৰাদ্ধ পিণ্ড দান কৰিব স্বে পিতৃপুৰুষ তা প্ৰতীদিন কিন্তু এই সম্পৰ্কে আজি আমি আলোচনা কৰিব মাহয়ৰ সম্পৰ্কে উৎক উৎকাত সুযোগ সন্তান উৎকমণি পণ্ডিত গোপবন্ধু দাসৰ পিতৃ তৰ্পণ পিতৃপক্ষ পিতৃতৰ্পণ শীৰ্চক কবিতাৰে কবি মনীশী গোপবন্ধু ପିତୃପକ୍ଷରେ ସେ ମନ୍ତ୍ର ପୁତ ତିଳଦକରେ ପିତୃତର୍ପଣ ଭଳି ମହାର୍ଗ କର୍ମବିଧି ପ୍ରସଙ୍ଗରେ ସେ ଉଚ୍ଚାରଣ କରନ୍ତି ଯେ ଆସିଅଛି ପିତୃପକ୍ଷେ କରୁଛି ତର୍ପଣ ମନ୍ତ୍ରପାଠ ତିଳଦକେ କରେ ସମର୍ପଣ ପିତୃ ପିତୃ ପିତୃପିତା ମହଗଣ ବୈଦିକ ବିଧାରେ ଦେବ ଗଣେ ପିତୃ ଗଣେ ପୂଜେ ଜଳଦାନେ ବାର ମାସରେ ତେର ପର୍ବ ପାଳନ କରିଥିବା ଧର୍ମପ୍ରାଣ ଓଡ଼ିଆ ପିତୃତର୍ପଣରେ ଏହି ଏହି ଯେଉଁ ପରମ୍ପରାକୁ ସେ ସାମ୍ବତ୍ସରିକ ରୀତିରେ ପାଳନ କରିଯାଇ ପାଳନ କରିଥାଏ ପ୍ରତିବର୍ଷ ଆଶିନ ମାସର କୃଷ୍ଣ ପକ୍ଷର ପିତୃତର୍ପଣରେ ପିତୃତର୍ପଣର ପବିତ୍ର ପରମ୍ପରା ଭକ୍ତି ଏବଂ ଶ୍ରଦ୍ଧାର ସହିତ ପାଳିତ ହୋଇଥାଏ ତେଣୁ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ସମର୍ପଣ ଆମର ହିନ୍ଦୁ ଆଚାର ସଂହିତାର ଏକ ମୌଳିକ ଅନୁଷ୍ଠାନ ଏହି ଅନୁଷ୍ଠାନ ଆଶ୍ୱିନ ମାସର ଅମାବାସ୍ୟାରେ ମଧ୍ୟ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷରେ ଏହା ପାଳନ କରାଯା କରାଯାଇଥାଏ ମହାଳୟାର ଅର୍ଥ ହେଉଛି କ'ଣ ମହାଯୁକ୍ତ ଆଳୟ ମହାଳୟା ଅର୍ଥାତ ବୃହତ୍ ବୃହତ୍ ଶକ୍ତିର ସମାଗମ ବୃହତ୍ ଶକ୍ତିର ସମାବେଶ ହେଉଛି ମହାଳୟା ମହାଳୟା ପାଳିତ ହୁଏ ସପ୍ତପୁରୁଷଙ୍କୁ ଏ ପିଣ୍ଡଦାନ ସପ୍ତପୁରୁଷଙ୍କୁ ପିଣ୍ଡଦାନ କରିବାର ପର୍ବ ମହାଳୟା ଆଶିନ ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତର୍ପଣ କରିବା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ ସୂର୍ଯ୍ୟ କନ୍ୟାରାଶିରେ ଥିବା ସମୟରେ ଯେଉଁ ଅମାବାସ୍ୟା ପଡ଼େ ତାହା ମହାଳୟ ଅମାବାସ୍ୟା ନାମରେ କଥିତ ମହାଳୟ ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟ ଶ୍ରାଦ୍ଧ ସାମ୍ବତ୍ସରିକ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ କୁହାଯାଏ ଏବଂ ଲୋକ ସାଧାରଣରେ ଏହାକୁ ମଉଳା ଶ୍ରାଦ୍ଧ ମଧ୍ୟ କୁହନ୍ତି ଏବଂ ଶ୍ରାଦ୍ଧରେ ଯେଉଁ ଶ୍ରାଦ୍ଧରେ ଶ୍ରଦ୍ଧା ଶ୍ରଦ୍ଧା ଶବ୍ଦରୁ ଶ୍ରାଦ୍ଧର ଶ୍ରାଦ୍ଧ ଶବ୍ଦର ସୃଷ୍ଟି ହେଉଛି তণু বৰ্ষি একমাত্ৰ অৱসৰ যোন সময়ে কি আত্মীয় স্বজনৰ তথা পৰিৱাৰৰ সমস্ত মৃত ব্যক্তি উদ্দেশ্যৰে শ্ৰাদ্ধ কাৰ্য অনুষ্ঠিত হৈ থাকে মহালয় বৈশদেৱ বা বিষ্ণুকৰ আৱন স্বতন্ত্ৰ ভাৱে অনুষ্ঠিত হু পিণ্ডদান কাতে বৈশদেৱ পিতৃ তিনি পুৰুষ আৰু মাত মহ তিনি পুৰুষ নিৰ্দিষ্ট আসনতে পূজিত হুঁহি এই ছুৰুষ এই ছ পুৰুষ পিণ্ডদান কৰিব পূৰ্ব

ଶ୍ରାଦ୍ଧ ମଧ୍ୟ ଶ୍ରାଦ୍ଧ ଏବଂ ପିଣ୍ଡଦାନ ମଧ୍ୟ ତର୍ପଣ ମଧ୍ୟ କରାଯାଏ ଏବଂ ବରାହ ପୁରାଣର ଉଲ୍ଲେଖ ରହିଛି ଯେ ଅତ୍ରିୟ ଋଷିଙ୍କର ପୁତ୍ର ନବୀଙ୍କର ମୃତ୍ୟୁ ପରେ ତାଙ୍କର ପିତା ଶ୍ରାଦ୍ଧ ଅର୍ପଣ କରିଥିବାରୁ ପିତୃପୁରୁଷଗଣ କହିଲେ ଯେ ତୁମର ପୁତ୍ର ଆମ ସହିତ ମିଶି ତୁମ ପ୍ରଦତ୍ତ ପିଣ୍ଡ ଗ୍ରହଣ କରି ସେ ପିତୃ ଲୋକରେ ସେ ସ୍ଥାନ ପାଇଛନ୍ତି ତେଣୁ ମହାଳୟା ଦିନ ମଧ୍ୟ ମୁଢି ଋଷିମାନଙ୍କୁ ଜଳ ଅର୍ପଣ କରାଯାଏ କାରଣ ଆମର ନଈ ନାଳ ବଣ ଜଙ୍ଗଲ ସମୁଦ୍ରର ବିସ୍ତୃତ ଜଳରାଶି ମଧ୍ୟରେ সৃষ্টিৰ অসংখ্য জীৱ অসংখ্য জীৱ জীৱন ধাৰণ কৰি ৰৈদিক মুনি ঋষি মানে এইযোৰ পৰিৱেশ মধ্যৰে তপস্যা কৰি জ্ঞান লাভ কৰিলে সেই দ্বাৰা উপকৃত হৈ থাৰো মুনি ঋষি মানে সেই উদ্দেশ্যৰে জলৰ্পণ কৰি মানে সাধনালব্ধ জ্ঞান বলৰে বেদ উপনিষেদ আদি পুৰাণ গ্ৰন্থমান ৰচনা কৰি অজ্ঞান অন্ধকাৰৰ বুলো বা মনোষুক জ্ঞান জ্ঞানালোক প্ৰদান কৰি ঠিক বাটক নি থাকি তুমি সু কৃতজ্ঞতা জনাইপাই মহায় দিন ঋষি মানুষ জলারপণ করা যে আমি বর্ষকরে থাক শ্রাধ্য দেওয়া সত্ত্বে পিতৃপুষক প্রতিদিন অন্নজলাই থাকতে কিপর এই প্রশ্নর উত্তর হচ্ছে আভ মান মর্তোকরে যেতবে গোটে বর্ষ হুয়ে সেত পিতৃলোক মানুষের গোটি দিন হয়ে থাকে অর্থাৎ আমার এক বর্ষ বা তিনশো পঁয়ষট্টি দিন পিতৃ লোকর একদিন আমার এক বর্ষ যা তাহা এক একদিন আমি বর্ষে ব্যবধানের পিতৃপুষক শ্রাধ্য থাও ବର୍ଷକରେ ଥରେ ଶ୍ରାଦ୍ଧ ଦେବା ଦ୍ୱାରା ପିତୃପୁରୁଷମାନଙ୍କୁ ପ୍ରତିଦିନ ଅନ୍ନଜଳ ଆମେ ଦେଇଥାଉ ଆମର ପିତୃପୁରୁଷଗଳ ପିତା ପିତାମହ ପ୍ରଭିତାମହ ବୃଦ୍ଧ ପ୍ରପିତାମହ ଏ ମାତା ବହି ଏ ପ୍ରମିତା ବହି ବୃଦ୍ଧ ପ୍ରପିତା ପ୍ରମାତା ବହି ଏମାନେ ମଧ୍ୟ ଯେଉଁ ତିଥିରେ ସେମାନେ ଦେହତ୍ୟାଗ କରିଛନ୍ତି ଆମେ ବର୍ଷକରେ ସେହି ତିଥିରେ ସେମାନଙ୍କ ପାଇଁ ଶ୍ରାଦ୍ଧ କର୍ମ କରିଥାଉ ଶ୍ରାଦ୍ଧ ଅର୍ପଣ ନ କଲେ ସେମାନେ ଉପବାସ ରହିଥାନ୍ତି ପିଣ୍ଡ ଅର୍ଥ ଶରୀର পিণ্ড অৰ্পণ কৰি পিণ্ডক উদ্ধাৰ কৰিব পিণ্ডদানৰ উদ্দেশ্য আমাৰ পিতৃ পুৰুষ গৈ বছৰ গোটেই এইদিনকু বছৰ গোটেই দিন সত্তৰ দায়ুত গৃহৰে সেই ভোজন কৰি থাকি প্ৰতীপদ ৰূপে আমি উত্তৰ দায়ুদ মানে বিশেষ শ্ৰদ্ধা আৰু ভক্তিৰ সৈতে সুখ পিণ্ডদান দ্বাৰা অমৃত ভোজন দি থওঁ এই ষঠ পুৰুষক একত্ৰ আমি যি শ্ৰাদ্ধ পিণ্ডদান দাব দ্বাৰা বিশ্বদেৱতা সৈতে সমস্ত যান সৈতে পিণ্ডদানক মহয় শ্ৰাদ্ধ কোৱা যায় এই শ্ৰাদ্ধ চাৰি প্ৰকাৰৰ কুহাই থাকে পাৰ্বণ শ্ৰাদ্ধ একদিষ্ট শ্ৰাদ্ধ মহলয় শ্ৰাদ্ধ পয়া শ্ৰাদ্ধ এইভাৱ ভাৱে শ্ৰাদ্ধ অৰ্পণ কৰা যায় কেও সময়ক পিতৃপক্ষ কোৱা যায় এই প্ৰশ্নৰ উত্তৰ হ'ব ভাদ্ৰৱ পূৰ্ণিমা সৰিগাপেৰে আশ্বন কৃষ্ণ পতিপদা ঠাৰ আশ্বন অমাৱস্যা পৰ্যন্ত পোন্ধৰ দিন

ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଅର୍ପଣ କଲେ ସେମାନେ ପରମ ତୃପ୍ତିରେ ତାହା ଗ୍ରହଣ କରି ପୁତ୍ରାଦି ସନ୍ତାନ ସନ୍ତତିଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ମଙ୍ଗଳ କାମନା କରିଥାନ୍ତି ପିତୃ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କଲେ ସମସ୍ତ ଦେବତା ସନ୍ତୁଷ୍ଟ ହୁଅନ୍ତି ତେଣୁ ଶାସ୍ତ୍ରରେ ରହିଛି ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା ତେଣୁ ଏହିଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ମହାଳୟ ମହାଳୟା ଦିନ ମଧ୍ୟ ମହାଳୟା ପିତୃପକ୍ଷରେ କେଉଁ କେଉଁ ଯେଉଁ ତୀର୍ଥରେ ଆମେ ଯଦି ଗଦାଧର କ୍ଷେତ୍ର ବା କେଉଁ କେଉଁ ତୀର୍ଥ କ୍ଷେତ୍ରରେ ପିଣ୍ଡଦାନ କଲେ ପିତୃପୁରୁଷଗଣ ମୁଖ ଲାଭ କରିଥାନ୍ତି ନା ଗଦାଧର କ୍ଷେତ୍ର ବା ଗୟାଧାମରେ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରିବାର ଏକ ପ୍ରଶସ୍ତ କ୍ଷେତ୍ର ଆମର ବିଶ୍ୱାସ ରହିଛି ଗା ଗୟା କ୍ଷେତ୍ରରେ ପିଣ୍ଡଦାନ କଲେ ପିତୃପୁରୁଷ ଗଣ ସାଜୁଜ ମୁକ୍ତି ଲାଭ କରନ୍ତି ତେଣୁ ଏହାକୁ ପିତୃତୀର୍ଥ ବୋଲି କୁହାଯାଏ ତେଣୁ ଶ୍ରଦ୍ଧାଳୁ ଶ୍ରଦ୍ଧାଳୁ ହିନ୍ଦୁ ଧର୍ମାବଲମ୍ବଲମ୍ବୀମାନେ ସେମାନେ ମହାଳୟା ଦିନ ବଖରଦ୍ୱାର ତଥା ବିଷ୍ଣୁଙ୍କର ଯେଉଁ ନଗର ପିତୃତୀର୍ଥ ଗୟାଧାମରେ ଶ୍ରଦ୍ଧାର ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରନ୍ତି ଗୟାରେ ଶ୍ରାଦ୍ଧ ଦେଲେ ଶ୍ରାଦ୍ଧ ଶ୍ରାଦ୍ଧକର୍ତ୍ତାଙ୍କର ପରମ କଲ୍ୟାଣ ସାଧିତ ହୋଇଥାଏ ଗୟାର ବିଷ୍ଣୁପଦ ମନ୍ଦିର ଫଲଗୁ ନଦୀ କୂଳ ଅକ୍ଷୟବଟ ପ୍ରେତଶାଳା ସୀତାକୁଣ୍ଡ ନାଗକୁଣ୍ଡ ପାଣ୍ଡୁଶିଳା ରାମଶିଳା ଗୌ ମଙ୍ଗଳା ଗୌରୀ ଆଦି ସ୍ଥାନରେ ପିଣ୍ଡ ଦିଆଯାଏ ତେଣୁ ଉତ୍କଳୀୟମାନେ যি শ্ৰীক্ষেত্ৰ শ্ৰীজগন্নাথ মন্দিৰৰ বাইশী পাহৰে শ্ৰাদ্ধ দাবুকে প্ৰশস্ত মানে যাযপুৰৰ বৈতৰণী নদীত বিৰজা ক্ষেত্ৰ নাভিগয়াৰে পিণ্ডদান কলে পিতৃপুৰুষগে তপ্ত বৈতৰণী পাৰ পাৰ হৈ মুক্তি পাই বুলি আমাৰ বিশ্বাস ৰীতাৰে মধ্যকৃষ্ণ অৰ্জুন কোন যদি কূল ধ্বংস হু কূলৰে কেইজনে শ্ৰাদ্ধ নপাৰিলে তাৰপিছত সনাতন ক্ৰিয়া লুপ্ত হ'ব ফলৰে পিতৃপুৰুষগ पिण्ड ग्रहण नकरी नर्कै पढि मर्तलोक श्राद्ध प्रदत्त हो स्वर्गलोक पितृपुष तापा सन्तुष्ट हुँदै एउटा देवता मध्य प्रीत हुँदै जमि विदेश स्थित पुत्र गृहस्थ द्वारा प्रेरित अर्थ वैदेशिक मुद्रा परिवर्तित हु निकटले पहचे मत भोज सामग्री सहीभरि मन्त्रद्वारा स्वर्ग लोक पहँचे महा श्राद्ध महाया श्राद्धले पितृ एवं मातृ सप्तपुष श्राद्ध प्रदान गराए यहीप्र्ता खोर हवति नै निज पाक भिन्न अन्न पाकर अन्न ग्रहण गरमिष भोजन मादक द्रव्य सेवन सेवनहरू निजको निवृत्त गरौँ मैले पितृपक्षण असुविधावशतः ये श्राद्ध प्रदान गरि नपारतमास र अमावास्या वा दीपावली अमावास्यार तीर्थस्थलले पया श्राद्ध प्रदान कति ମହାଳୟା ପାଳନରେ ଶ୍ରୀମନ୍ଦିରରେ ଧର୍ମାର୍ଥୀମାନଙ୍କର ସମାଗମ ଘଟେ ଶ୍ରୀମନ୍ଦିର ସପ୍ତ ଲୋକର କଳ୍ପିତ କ୍ଷେତ୍ର ପିତୃଲୋକ ନରଲୋକ ନାଗଲୋକ ଧ୍ରୁବଲୋକ ଶିବଲୋକ ତାପରେ ଇହଲୋକ ଏବଂ ବ୍ରହ୍ମଲୋକ ଇତ୍ୟାଦି ଯେଉଁ ସପ୍ତ ଲୋକଙ୍କର ଅବସ୍ଥିତି ରହିଥିବାରୁ ଆମର ଧର୍ମୀୟ ଚେତନାରେ ଏଠାରେ ଆମର ପିତୃପୁରୁଷମାନଙ୍କର ଅବସ୍ଥାନ ରହିଛି ଏଥିମଧ୍ୟରୁ ସପ୍ତ ଲୋକ ଶ୍ରୀମନ୍ଦିରରେ ଯେଉଁ ଆମର ପିତୃପୁରୁଷଙ୍କର ସ୍ଥାନ ଥିବାରୁ ବାଇଶ ବାଇଶ ପାହାଚ ଯେଉଁ ପିତୃ ଲୋକ ଅନ୍ତର୍ଭୁକ୍ତ ହୋଇଥିବାରୁ ସେଇଠାରେ ମଧ୍ୟ ତେଣୁ ବାଇଶ ପାହାଚରେ ମହାଳୟା ଶ୍ରାଦ୍ଧ ପ୍ରଦାନ କରାଯାଏ ଏହି ଶ୍ରାଦ୍ଧକୁ ମହାଳୟ ଶ୍ରାଦ୍ଧ ସାମ୍ବତ୍ସରିକ ଶ୍ରାଦ୍ଧ ମଉଳା ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ନାମରେ ମଧ୍ୟ ନାମିତ କରାଯାଇଛି ଆମର ଧର୍ମୀୟ ଚଳୀରୁ ଚଳଣିରେ ଶ୍ରଦ୍ଧାରୁ ଶ୍ରାଦ୍ଧ ଏବଂ ତୃପ୍ତିରୁ ତର୍ପଣ ତେଣୁ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପିତୃ ଲୋକରେ ଆପଣା ଆତ୍ମାର ସଙ୍କେତ ଏବଂ ବିଶ୍ୱତ୍ମାଙ୍କର ବିରାଟ ସତ୍ତା ସହିତ ସଂଯୋଗ ସଂରକ୍ଷିତ ହୋଇ ରହିଥାଏ আমাৰ ধৰ্মচাৰি মন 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 বিস্বত্মাৰ সন্তান বিশ্ব মন প্ৰাণধাৰা তুমি বিশ্বাসাত্মকৰ মাহালয়ত একাত্ম হেবা পাই মন আপোনাৰ অভিলাষ পোষণ কৰি শ্ৰাদ্ধ দি নৱেদন কৰে মহালয় ভৰি পূৰ্ণ তিথিৰে পিতৃবৰ্গ দেৱৰ্গ নৈবেদ্য গ্ৰহণ কলে আত্মতৃপ্তি সাধিত হোৱে পাৰ্থিব জগতৰ জঞ্জা জালৰে ছন্দি হৈ মনোষ মাহালয় বা বিশ্বত্ম বিচ্ছিন্ন হৈ যায় ମହାଳୟକୁ ଭୁଲି ସ୍ୱାର୍ଥ ଆଳୟରେ ମଣିଷ ବନ୍ଦୀ ତେଣୁ ମଣିଷ ଚିନ୍ତନରେ ପିତୃପିଣ୍ଡାଦି ଦାନ ଦ୍ୱାରା ପିତୃବର୍ଗ ଦେବବର୍ଗ ତୁଷ୍ଟ ହୁଅନ୍ତି ମଣିଷ ଆତ୍ମସଚେତନ ହେବା ସହିତ ବ୍ରହ୍ମ ସଚେତନ ହୁଏ ବ୍ରହ୍ମାଣ୍ଡର ଅର୍ଥାତ୍ ମହାଳୟ ବା ମହାନିକେତନଗାମୀ ହେବାକୁ ସେ ଇଚ୍ଛା ପୋଷଣ କରେ ଏବଂ ଯେଉଁ ଶାରଦୀୟ ଦେବୀ ପୂଜା ଭାଦ୍ରବ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଠାରୁ ଆଶୀନ କୃଷ୍ଣ ଆଶ୍ୱନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଷୋହଳ ଦିନରେ पूजा अनुषित हे महालया दिन षोल पूजा र जो भाग हेतु जे दुर्गति नसिनीमा दुर्गा प्रियतम दिवस यही दिन देवी सन्तोष विधान चण्डीपाठ गराए देवी निकटर एन्चारि मतले तंत्र तन्त्रनर उत्कृष्ट दिवस यहाँ देवीको देवीको जो अष्टकलार शेष दिन आम धार्मिक चिंतन चिन्तन महालया भन्ने पवित्र तिथि पितृपिण्डदान पैसा दिनटी जमि उपादेय ରାତ୍ରିଟି ମଧ୍ୟ ଶକ୍ତିସିଦ୍ଧି ନିମନ୍ତେ ସେହିଭଳି ପ୍ରଶସ୍ତ ମହାଳୟରେ ପିତୃପିଣ୍ଡଦାନ କାଳରେ ବୈଷ୍ୟଦେବ ଆରାଧନା କରାଯାଏ ଏହି ବୈଷ୍ୟଦେବ ହିଁ ସ୍ୱୟଂ ବିଷ୍ଣୁ ସେ ସହସ୍ର ଶୀର୍ଷା ପୁରୁଷ ସେ ପରମ ପୁରୁଷ ତେଣୁ ପରମ ପୁରୁଷ ମହାବିଷ୍ଣୁ ପରମ ଭଗବତୀ ଜଗଜନନୀ ମା' ଦୁର୍ଗା ପିତୃଗଣ ମାତୃଗଣଙ୍କୁ ଏକ ସମୟରେ ଏକ ସ୍ଥାନରେ ଆରାଧନା ଉପାସନା କରାଯାଉଥିବା ତିଥି ମହାଳୟଟି ଆମର ଧାର୍ମିକ ଚିନ୍ତନରେ ମହାଘ ତିଥି ଭାବେ ପ୍ରତିଷ୍ଠା

তৃতীয় যুগের মধ্য সে দশরথ কুমার কৌশলা শ্রাধ্য প্রদান করতে তাপরে দাপর যুগকে যদি আসবা দাপর যুগরে সে নন্দ যশোদা দেবকী বসুদেব যে নন্দ নন্দ যশোদা এবং দেবকী বসুদেব শ্রাদ্ধ প্রদান করতে তাপরে কড়ি যুগরে যদি দেখবা সে মধ্য তাঁকর যে ইন্দ্রদুগ্ন এবং মাতা গুন্ডি গুন্ডিচাধ্য সে শ্রাদ্ধ প্রদান করতে দাপৰ যুগৰে ভগৱান শ্ৰীকৃষ্ণ কুৰুক্ষেত্ৰৰে পিতৃপুৰুষগু পিণ্ডদান কৰিলে তৃতীয় যুগৰে যশৰথ মহাৰ দশৰথ মহাৰাজা সুপুত্ৰ শ্ৰীমচন্দ্ৰ শ্ৰাদ্ধ প্ৰদান কৰিলে এবিন পুৰাণ শ্ৰাদ্ধ আমাৰ সীতা দেৱী মাছে গয়া ক্ষেত্ৰৰে দশৰথ ও বাপিড অৰ্পণ কৰিণৰে বৰ্ণনা ৰ তো বিভিন্ন প্রকারৰ श्राद्ध আৰু বৰ্ণনা ৰৈচি অমাবস্যা যো অমাবস্যা श्राद्ध আৰু অমাবস্যা श्राद्ध 12 প্রকারৰ সংক্ৰান্তি श्राद्ध যো আমাৰ ৰৈচি বিভিন্ন প্রকারৰ श्राद्ध ৰৈচি অমাবস্যা श्राद्ध আৰু 12 প্রকারৰ সংক্ৰান্তি श्राद्ध 13 প্রকারৰ যোগ श्राद्ध 4 প্রকারৰ অষ্টকা श्राद्ध আৰু 16 প্রকারৰ মহালয় श्राद्ध যো 16 প্রকারৰ মহালয় श्राद्ध কাইলে আমি প্রতীপাঠু অমাবস্যা পর্যন্ত যে শ্রাদ্ধ প্রদান করো সেই শ্রাদ্ধকু মহা শ্রাদ্ধ কুযায় এই শ্রাদ্ধরে আমি আমার নিজের পিতৃ ঋণ আমি মুক্তি লাভ কলি আমি পিতৃ ঋণ মুক্তি লাভ কলু বলু আমি মনে করু তে এই যে শ্রাদ্ধ পিণ্ডদান সর্বশ্রেষ্ঠ কর্ম হেছি ব্রাহ্মণ ভোজন এই যে শ্রাদ্ধ এবং পিণ্ডদানর মুখ্য কর্ম হেছি ব্রাহ্মণ ভোজন ব্রাহ্মণ তুন্ডে শিব মুন্ডে यही युक्ति अनुजी ब्राह्मण म श्रद्धा एवं भक्तिर सहित भोजन एवं दक्षिणा दिजाए अन्य प्रतिष्ठता देव सर्वमन प्रतिष्ठितम् तस्मा प्रधान प्रियतमे जनारदन यहाँ सारा हेर्छ ब्राह्मण मुख्यु सन्तुष्टजनक भोजन दान कले भगवान् प्रीडित हुँदै तणु श्राद्धले श्राद्धकर्ता विशेष भावर विनयीह पितृक श्राद्धर निमन्त्रण जाए श्रादले भागवत कथा अनु दृढता नथै ज्ञान अर्जन निष्फल ध्यान नथै जहाँ श्रवण गराए ता व्यर्थ अपात्रद्वारा श्रद्धाविहीन जो श्राद्ध निष्फल इच्छा नथै ब्राह्मण म दानफल गृह रम्परा भङ्गवान पितृपुष म यही दिन श्राद्ध न नदेवा निष्फल ता नाशवान शास्त्र पनि अब शास्त्रले कुनै अज्ञानवशत अज्ञतारे वा ज्ञातर जो पाप गराएप गोहत्या ब्रह्महत्या आदि पापरु একান্ত পিতৃ ভক্তি তাৰ ৰক্ষা কৰি থাকে তে শ্ৰাদ্ধকৰ্থা পিতৃপিটা মাৰি কৃপা ভিক্ষা কৰি অশ্ৰুপূৰ্ণ বাষ্পৰুদ্ধ কণ্ঠৰে মন্ত্ৰ উচ্চাৰণ পূৰ্বক সেই বিদায় পিতৃপক্ষ কাউকুদ্ধ ভোজন দিয়া যায় যা কাকবলী নামেৰে তাহ উলিখিত কাউকু জমদূত বুলি বিশ্বাস কৰা যায় হিন্দু ধৰ্মৰে বিশ্বাস ৰ কাউকু ভোজন দে পিতৃপুৰুষ সন্তুষ্ট হুঁহি তে পিতৃপুৰুষ্ৰাদ্ধ সময়ৰে काउको मध भोजन अर्पण गराए कु भोजन देवा समय समयले काउ जमराजाको सन्तर सुख दुख एवं स्थिति सम्पर्कले जाइ पितृपुरुष पितृपुषणको आत्मा शान्ति मिलेए काउको भविष्यत घटेको घटना विषयमा जनाए पितृपुष आत्मा रूपले काऊ आसी भोजन गरिए मृत्युपरे कृतकर्मले काउको प्राधान्य जमराजाको दूत रूपे प्रथमे भोजन समर्पण गराइ काउ खाद खाले पितृपुष त्यो सन्तुष्ट हवति श्रादले तांको ग्रहण मध्य के धरियाँ पितृपुषर सन्तुष्टप्रै एउटा परिवार र जो कल्याण कल्याणप्रै एभरि श्राद्धा निति आवश्यक तणु अमर श्राद्ध जो महालया श्राद्ध जो महालया देवींकर परठा देवी महावल वा, महा अमावस्यार परठु जग्जन दुर्गति राशि मार्गाको पूजार शुभारम्भ মহালয়া পরবী নবরাত্র পূজার আরম্ভ হয়ে এবং দেবীকর এ দেবী হইচ এই সময় দেবী শয়ন করবার সময় এই সময় রাবণ বি শ্রীরাম হয়েছিল হৃদয়গ্রাহী যুদ্ধযাত্রা দেবী রাবণী সহায়তা মানুষ শ্রীরাাম জাঁপারে যে যুদ্ধের রাবণকে পরাজয় করা দূর ব্যাপার এবং বিভীষণ মিত্র সুগ্রীব শ্রীরাাম পরামর্শ যে এই যে মহালয়া পরঠার নদিন ধরে দেবী নবরাত্র পূজা করবা

পিতৃ পুৰুষগণ তাহিদিন কিভল ভাৱেৰে পাই কেও স্থান হ'ল শ্ৰাদ্ধ কিণ্ডদান কৰিবি তাহ প্ৰশস্ত ক্ষেত্ৰ এই সম্পৰ্কে আপোনালোকে জানিলে তোমাৰ আশা কৰে এই যে আলোচনা নিশ্চিত ভাৱে আপোনাক ভাল লাগি থাকিপাই ৰচি ওম নম ভগৱতে বাচুদেৱায়